ବାଲେଶ୍ୱର ରୂପସା ଆଜି ଆଉ ଟିକେ ମା ଆଡ଼ିକି ଆସିଲେ ହଁ ବାଲେଶ୍ୱରରୁ ଆଜି ବସ୍ତାରୁ ରୂପସାରୁ ହେଲା ଯାହା ହଉ ଆଜି ଟିକେ ମହାପ୍ରଭୁ ଟିକେ ଦୂର ଦୂରିଆ ଭକ୍ତଙ୍କୁ ଟିକେ ଡାକିଛନ୍ତି ଆମ ଓଡ଼ିଶାର ମା କ'ଣ ନାଁ କ'ଣ ମଞ୍ଜୁଲତା ଦାସ ମଞ୍ଜୁଲତା ଦାସ ହଉ କ'ଣ ଅନୁଭୂତି ଅଛି ମାଆକୁ ଅନୁଭୂତି ତ ବହୁତ ଅଛି କିଛି ବହୁତ ଅଛି କେତେ ଏତେ ବହୁତ ଅନୁଭୂତି କେତେ ଅଛି ବହୁତ କିଛି କିଏ ଗୋଟିଏ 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 କହୁନ ମୁଁ ଆର ଥର ଆସିଥିଲି ଏଇ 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 ସମୟ ଆସିଥିଲି ଆଉ ଆସି ଖରା ହେଲେ ମନେ ପଡ଼େ ନା ହଁ କାହିଁକି ବା ଆସିଥିଲି ଆସିଥିଲେ ଆମେ ସମସ୍ତେ ମୋର ପୁଅ ପୁଅ ଦୁଇ ଜଣ ଆସିଥିଲେ ଆମେ ସମସ୍ତେ ଆମ ପରିବାର ସମସ୍ତେ ଆସିଥିଲେ ଠାକୁରଙ୍କୁ ଦର୍ଶନ କରିକି ଆମେ ଗଲେ ଭଲ ଭଲ ସବୁ ଦର୍ଶନ ହେଲା ଗଲେ ଯାଇକି ପହଞ୍ଚିଲେ ରେଳ ଷ୍ଟେସନର ରେଳ ଷ୍ଟେସନର ମୋ ନାତିକି ହଜାଇ ଦେଲି ନାତି ହେଇଥିଲା ସିଏ ଟିକେ ଆସିନି ସେ ଆସିଥାନ୍ତା ବହୁତ କାନ୍ଦିଲା ତାକୁ ଶୋଇଦେଇକି ଆମେ 10:30 ବେଳେ ଆମେ ସେ ଶୋଇଲା ଆମେ 12 ବେଳେ ଆଜି ରାତିରେ ବାହାରିକି ଆସିଲୁ ନହେଲେ ତ ସିଏ ଆସିଥାନ୍ତା ମା ନାତି କେଡ଼ୁଟିଏ ହେଇଥିଲା ଯେତେବେଳେ ହଜାଇ ଦେଇଥିଲ 3 ବର୍ଷର ହେଇଥିଲା ମାତ୍ର 3 ବର୍ଷର କେମିତି ହଜେଇଲ ତାକୁ ଧରିକି ମୁଁ ଠିଆ ହେଇଥିନି ସିଏ ମୋ ହାତ ଛାଡ଼ି ଦେଇକି ଯାଇକିରି ଠିଆ ହେଇଗଲା ସେ ଷ୍ଟେସନର ଦେଇକି ତ ସିଏ ଯାଇକି ଷ୍ଟେସନର ସେ ଗୋଟେ ପିଣ୍ଡି ଭିତରେ ଉପରେ ଯାଇକି ଠିଆ ହେଇଯାଇଛି ଆଉ ସମସ୍ତେ ଆସିକି ତ ମୋତେ ପଚାରୁଛନ୍ତି କାହିଁ ଗଲା ଛୁଆ ଆଉ ମୁଁ କହିନି ମୁଁ ତ ଧରିଥିନି ଏଇଠି କୁଆଡ଼େ ଗଲା ଆଉ ତ ପାଇନିନି ଯେମିତି ତ ମୁଁ ତ ଠାକୁରକୁ ତ ପୁଅ ମାନେ ଜଣାଉଥାଏ କୁଆଡ଼େ ଗଲେ ମୋ ଛୁଆ କୁଆଡ଼େ ଗଲା ଇଏ ଆମର ଆମ ବାବୁ ଆସିକି ତ ମୋତେ ନଗେଇଲେ ଗୋଟେ ଚାପୁଡ଼ା ଆଉ ଏକାବେଳେ ଏଇଟା ତ ଗୋଟେ ଚାପୁଡ଼ା ଦେଲେ ଯେ ମୁଁ ଆଉ ମାନେ ଚାପୁଡ଼ା ମୋତେ କାଟୁନି ମୋତେ ଠାକୁରଙ୍କୁ ଡାକୁ ନା ଠାକୁରକୁ ମୁଁ ଡାକୁଛି ପ୍ରଭୁ ମୋ ନାତିକି ମୁଁ ନେଇକି ଆସିଥିନି ପ୍ରଭୁ ମୋତେ ଆଣିଦିଅ ନହେଲେ ମୋର ଜୀବନଟା ଏଇଠି ଦେଇଦେମି ମୋ ରେଳ ଷ୍ଟେସନ ମୁଁ ହିଁ ଏଇଠି ଶୋଇଯିବି ସାଙ୍ଗେ ସାଙ୍ଗେ କହିଛି ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ମୁଁ ଚାହିଁଦେଲା ବେଳକୁ ମୋ ନାତି ସେଇଠି ବସିଛି ସିଏ ସମସ୍ତେ ଖୋଜୁଛନ୍ତି ରେଳ ଷ୍ଟେସନ ସାରା ଖୋଜୁଛନ୍ତି ସେମାନେ ଆଉ ପାଉନାହାନ୍ତି ମୁଁ କାନ୍ଦିକି ଠାକୁରକୁ ଡାକୁଛି ହେ ପ୍ରଭୁ ଜଗନ୍ନାଥ ମୁଁ ଆସିଥିନି ମୋତେ ମୋ ନାତିକି ଆଣିଦିଅ ପ୍ରଭୁ ମୁଁ ନହେଲେ ଏଠୁ ଘୁରିକି ଆଉ ଯିବିନି କେତେ ସମୟ ପରେ ନାତି ମିଳିଲା ସାଙ୍ଗେ ସାଙ୍ଗେ କହିକି ଚାହିଁକି ନାଇଁ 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 ଯୋଉ ଖୋଜାଖୋଜି ହେଲା ସବୁଆଡେ ଖୋଜିଲେ ଏବେ ଖୋଜୁଛ ନା କ'ଣ ସେ ତ ସେତେବେଳେ ଖୋଜୁଥିଲ ଏଇନେ କାହିଁ ଖୋଜିବାକୁ ଯାଉଛ ଏଇନେ ଠିଆ ହେଇ କହିଲେ ସିନା ସମସ୍ତେ ଶୁଣିବେ ଯେ ଯୋଉ ଖୋଜିଲ ନାତି ହଜିଗଲା କେତେ ସମୟ ପରେ ମିଳିଲା ଅନୁମାନ ଘଣ୍ଟେ 1.5 ଘଣ୍ଟା 2 ଘଣ୍ଟା ସେମିତି ଘଣ୍ଟେ ଭିତରେ ମିଳିଗଲା ଘଣ୍ଟାକ ଯାକ ଯୋଉ ପାହାଡ଼ଟା ବାଜିଥିଲା ପଛରେ ମନେ ପଡ଼ୁଥିବ ପରେ ଯାଇକି ଘରେ ମନେ ପଡ଼ିଲା ଜ୍ୱର ଆସିଗଲା ଏମିତି ଠାକୁର ମୋତେ କଲେ ଯାହା ପ୍ରଭୁ ମୋତେ ମୋ ନାତିକି ପହଞ୍ଚେଇ ଦେଇଥିଲେ ମୋ ପାଖରୁ ମୁଁ ପାଇଗନି ଆଉ ଏଇଟା ଶ୍ରୀ ଜଗନ୍ନାଥ ମୋର ବହୁତ ମାନେ ସେଇଟା ମୋର ବହୁତ ଅନୁଭୂତିର ମୋର ବହୁତ ସେଇଟା ଗୋଟେ ଯାହା ହଉ କିନ୍ତୁ ସେ ସମୟ ଅତିବାହିତ ହେଇଗଲା ସେ ଘଣ୍ଟାଟେ ମାନେ ଛୋଟ ପିଲା ପୁଣି 3 ବର୍ଷର ପିଲା ଆଉ ହଜିଯିବା ପୁଣି ରେଳ ଷ୍ଟେସନରେ ଆପଣ ଚିନ୍ତା କରନ୍ତୁ ଗାଡ଼ି ଆସିଗଲାନି ହଁ ଗାଡ଼ି ଆସିଗଲାନି ମୁଁ ପାଉନି ଆଉ ସମସ୍ତେ ଖୋଜୁଛନ୍ତି ଇଏ ପଚାରୁଛୁ ସିଏ ପଚାରୁଛୁ ନାତି ନା କେଡ଼ୁଟେ ହେଲାଣି 4.5 ବର୍ଷ ହେଇଗଲା ମାନେ ଏଇ ବର୍ଷେ ତଳେ କଥା କହୁଛୁ ଆଚ୍ଛା ହଉ ତେବେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଜୟ ଜଗନ୍ନାଥ ପ୍ରଭୁ ସିଏ ବହୁତ ସିଏ ତ ଅପୁରା ଠାକୁର ନା ସିଏ ସମସ୍ତ କାହାକୁ ସବୁବେଳେ ସବୁ ଦେଇ ରଖିଛନ୍ତି ଠାକୁରେ ଆଉ କିସ କହିମି ଠାକୁର ଆଉ କିସ ଯାହା ତ କହିଲ ଗୋଟେ ବଢିଆ ଅନୁଭୂତି ମହାପ୍ରଭୁ ହଜିଲା ପୁଅକୁ ଖୋଜିକି ଦେଲେ ଆଉ କ'ଣ ଆଠୁ ବଡ ଅନୁଭୂତି ଜୟ ଜଗନ୍ନାଥ ଟିଭି ଦେଖ ଆଜ୍ଞା ସବୁ ମୁଁ ପ୍ରାୟ ଖୋଲିଲା ପରେ ଆଗେ ଜୟ ଜଗନ୍ନାଥ ଟିଭି ସକାଳେ ମୁଁ ହିଁ ଖୋଲିଲି ଆଗେ ହଁ ହଁ ମୁଁ 5:30 4:30 କେତେବେଳେ ଏମିତି ମାନେ ମୁଁ ଆଗେ ଉଠିଲା ମାତ୍ରେ ମୁଁ ଜଗନ୍ନାଥ ଟିଭିଟା ଖୋଲେଇ ଦିଏ ଉଠିଲା ମାନେ ଜଗନ୍ନାଥ ଟିଭି ଖୋଲିଦିଏ 4:00-5:00 ଯେତେବେଳେ ଆଗ ଭୋର କିନ୍ତୁ ସମସ୍ତ ଆଗୁଆ ଉଠ ହଁ ମୁଁ ଆଗେ ଉଠେ ଯେତେ ସବୁ ଆଗୁଆ ଉଠନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ